ଜଣେ ବୃଦ୍ଧ ବ୍ରାହ୍ମଣ ତୀର୍ଥଯାତ୍ରା କରିବାକୁ ଚାହୁଁଥିଲେ। ତାଙ୍କର ନିଜର ସନ୍ତାନ ଥିଲେ, କିନ୍ତୁ ସେ ସେମାନଙ୍କର ଧାର୍ମିକ ପ୍ରଥା ଅନୁସରଣ କରିନଥିଲେ। ସେ ନିଜକୁ ପ୍ରଶ୍ନ କରିଛନ୍ତି ଯେ ବୃଦ୍ଧ ଜଣକ କିପରି ଏକାକୀ ତୀର୍ଥଯାତ୍ରା କରିପାରିବେ। ସେଠାରେ ଜଣେ ଗରିବ ବ୍ରାହ୍ମଣଙ୍କ ପୁଅ ଥିଲା। ସେ ତାଙ୍କୁ କହିଥିଲେ ଯେ ତୁମେ ଏଠାକୁ ଚାକିରି ପାଇଁ ବୁଲୁଛ, ଯଦି ତୁମେ ମୋ ସହିତ ତୀର୍ଥଯାତ୍ରାରେ ଯାଅ, ମୁଁ ତୁମର ଖାଦ୍ୟର ବ୍ୟବସ୍ଥା କରିବି ଏବଂ ତୁମକୁ ଟଙ୍କା ମଧ୍ୟ ଦେବି। ବ୍ରାହ୍ମଣ କହିଛନ୍ତି, ଏହା ଭଲ, ତୁମେ ତୀର୍ଥସ୍ଥାନ ମଧ୍ୟ ଦେଖିବାକୁ ପାଇବ। ଯୁବକ ବ୍ରାହ୍ମଣ ତାଙ୍କୁ ଯେଉଁଠାକୁ ଯିବାକୁ ଚାହିଁଲେ ତାଙ୍କୁ ନେଇଗଲେ। ଯେତେବେଳେ ସେ ବ୍ରଜଧାମକୁ ଆସିଲେ, ସେତେବେଳେ ସେ ବହୁତ ଜୋରରେ ପୀଡ଼ିତ ହେଲେ। ସେହି ବ୍ରାହ୍ମଣ ପୁରୁଣା ବ୍ରାହ୍ମଣଙ୍କୁ ବହୁତ ସେବା କରିଥିଲେ। ତାଙ୍କ ସେବା ଦ୍ୱାରା ପୁରୁଣା ବ୍ରାହ୍ମଣ ବହୁତ ପ୍ରଭାବିତ ହୋଇଥିଲେ। ସେ ନିଶ୍ଚିତ ଭାବରେ ଧନୀ ଥିଲେ। ଯେତେବେଳେ ବୃଦ୍ଧ ବ୍ରାହ୍ମଣ ଗୋପାଳଜୀଙ୍କୁ ଦେଖିବାକୁ ଗଲେ, ସେ କହିଲେ, ପୁଅ, ତୁମେ ମୋତେ ବହୁତ ସେବା କରିଛ, ମୁଁ ତୁମକୁ ମୋର ସୁନ୍ଦର ଝିଅ ଏବଂ ବହୁତ ଧନ ଦେବି। ସେହି ଯୁବକ ବ୍ରାହ୍ମଣ ବୃଦ୍ଧ ବ୍ରାହ୍ମଣଙ୍କୁ କହିଲା, ବାବା ଦେଖ, ତୁମେ ଏଠାରେ କହୁଛ, କିନ୍ତୁ ତୁମର ଛୋଟ ପୁଅ ଅଛି, ସେମାନେ ମୋତେ ପିଟିବେ। ସେହି ବୃଦ୍ଧ ବ୍ରାହ୍ମଣ କହିଛନ୍ତି ଯେ ମୁଁ ଗୋପାଳଜୀଙ୍କୁ ସାକ୍ଷ୍ୟ ଦେବି ଯେ ମୁଁ ମୋ ଝିଅକୁ ତୁମକୁ ବିବାହ କରିବି ଏବଂ ତୁମକୁ ସମ୍ପତ୍ତି ମଧ୍ୟ ଦେବି। ମାମଲା ସମାଧାନ ହେଲା। ତୀର୍ଥଯାତ୍ରା ସମାପ୍ତ କରିବା ପରେ ସେ ଘରେ ପହଞ୍ଚିବା ପରେ ବୃଦ୍ଧ ବ୍ରାହ୍ମଣଙ୍କ ପୁଅମାନଙ୍କ ଆଗରେ କହିବାକୁ ସାହସ ନଥିଲା। ସେହି ଯୁବକ ବ୍ରାହ୍ମଣ ଏକ ମାସ ପର୍ଯ୍ୟନ୍ତ କୌଣସି ସୂଚନାକୁ ଅପେକ୍ଷା କରିଥିଲେ, କିନ୍ତୁ କୌଣସି ସୂଚନା ମିଳିନଥିଲା। ସେ ସେହି ପୁରୁଣା ବ୍ରାହ୍ମଣଙ୍କ ଘରକୁ ଯାଇ କହିଲା, ବାବା ଦେଖ, ତୁମେ କହିଥିଲ ଯେ ମୁଁ ତୁମ ଝିଅକୁ ବିବାହ କରିବି। ତାଙ୍କ ପୁଅମାନେ ତାଙ୍କୁ ଠେଲି ଦେଇ ଦୁଇଥର ଚାପୁଡ଼ା ମାରିଥିଲେ। ପଚାରିଛନ୍ତି, ତୁମର କେଉଁ ଶକ୍ତି ଅଛି ଯାହା ତୁମେ ଆମ ଭଉଣୀକୁ ବିବାହ କରିବା ବିଷୟରେ ମଧ୍ୟ ଭାବି ପାରିବ? ସେ କହିଥିଲେ ଯେ ତୁମ ବାପା ଏହା କହିଛନ୍ତି। ବର୍ତ୍ତମାନ ବାବା ପୁଅମାନଙ୍କ ରୂପ ଦେଖିବା ପରେ ବଦଳିଗଲେ। ସେ କହିଛନ୍ତି ଯେ ସେ ଏପରି କିଛି ମନେ କରନ୍ତି ନାହିଁ। ସେହି ଯୁବକ ବ୍ରାହ୍ମଣ କହିଲା, ହେ, ତୁମେ ଗୋପାଳଜୀ ସାମ୍ନାରେ ଏହା କହିଥିଲ। ସେମାନେ ତାଙ୍କୁ ମାଡ଼ ମାରି ସେଠାରୁ ଦୂରକୁ ନେଇଗଲେ। ପିଲାଟି ବହୁତ ଖରାପ ଅନୁଭବ କଲା ଯେ ସେ କେବଳ ବିବାହ ମାଗିନଥିଲେ, ସେମାନେ ମଧ୍ୟ ତାଙ୍କୁ ଅପମାନିତ କରିଥିଲେ। ସେ ପଞ୍ଚାୟତକୁ ଡାକି କହିଥିଲେ ଯେ ସେ ଆମକୁ ତୀର୍ଥଯାତ୍ରା ପାଇଁ ପ୍ରେରଣା ଦେଇଛନ୍ତି, ଆମକୁ ତୀର୍ଥଯାତ୍ରାରେ ନେଇଛନ୍ତି, ମୁଁ ତାଙ୍କୁ ସେବା କରିଥିଲି ଏବଂ ସେ ଠାକୁରଜୀ ସାମ୍ନାରେ ମୋର ବିବାହ ବିଷୟରେ କହିଥିଲେ। ଯଦି ଅନ୍ୟ କେହି ସାକ୍ଷ୍ୟ ଦିଅନ୍ତି ତେବେ ଏହି ସମସ୍ୟାର ସମାଧାନ ହେବ ବୋଲି ପଞ୍ଚାୟତ କହିଛି। ସେ କହିଥିଲେ ଯେ କେବଳ ମୋର, ଏହି ପୁରୁଣା ବ୍ରାହ୍ମଣ ଏବଂ ଠାକୁରଜୀ ଅଛନ୍ତି। ପଞ୍ଚାୟତ କହିଛି ଯେ ଯଦି ଠାକୁରଜୀ ସାକ୍ଷ୍ୟ ଦିଅନ୍ତି ତେବେ ତୁମର ବିବାହର ବ୍ୟବସ୍ଥା ହୋଇପାରିବ। ବୃଦ୍ଧ ବ୍ରାହ୍ମଣ ମଧ୍ୟ ଏଥିରେ ରାଜି ହୋଇଥିଲେ, କାରଣ ସେ ଭାବିଥିଲେ ଯେ ଗୋପାଳଜୀ ସାକ୍ଷ୍ୟ ଦେବାକୁ ଆସିବେ ନାହିଁ। ସେମାନେ ଭାବିଲେ ଯେ ଏହି ପ୍ରତିମୂର୍ତ୍ତି ଟିକିଏ ଚାଲିବା ପରେ ଆସି ସାକ୍ଷ୍ୟ ଦେବାକୁ ଆସିବ। ସାଧୀ ଗୋପାଳଙ୍କ ପୁଅର ପରିଦର୍ଶନ। ସେ ଶ୍ରୀମନ୍ଦିରକୁ ଆସିଥିଲେ। ଠାକୁରଜୀ ସେହି ଦିନ ପାଇଁ ଶୋଇଥିଲେ। ସେ ବହୁତ ରାଗି ଯାଇଥିଲେ। ମନ୍ଦିରର କବାଟ ବନ୍ଦ ହୋଇଯାଇଥିଲା। ସେ ଠକ୍ ଠକ୍ କରି କହିଲା, ଗୋପାଳଜୀ ଶୁଣ, ମୁଁ ତୁମକୁ ପଚାରିବାକୁ ଆସିଛି ଯେ ସେହି ବୃଦ୍ଧ ବ୍ରାହ୍ମଣ ତୁମ ସାମ୍ନାରେ ବିବାହ ବିଷୟରେ କଥା ହୋଇଥିଲେ କି? ଦୁଇ ଚାରିଥର ଡାକିଲେ, କୌଣସି ଉତ୍ତର ଆସିଲା ନାହିଁ। ତା ପରେ ସେ ବହୁତ ଜୋରରେ କହିଲା, ଦେଖ, ମୁଁ ତୁମକୁ ଶାନ୍ତିରେ ଶୋଇବାକୁ ଦେବି ନାହିଁ। ମୋ ପାଦରେ ଆସିଛି, ମୁଁ ମଧ୍ୟ ଭୋକିଲା ଅଛି। ଏହା ମୋର ବିବାହ ବିଷୟରେ। ଏହା ଏକ ଛୋଟ କଥା ନୁହେଁ, ତୁମକୁ କହିବାକୁ ପଡ଼ିବ। ଠାକୁରଜୀ ଭିତରୁ ପଚାରିଲେ, ମୂର୍ତ୍ତି କୌଣସି ସ୍ଥାନକୁ ଗତି କରେ କି? ସେ କହିଥିଲେ, ଯେତେବେଳେ ମୂର୍ତ୍ତି କହୁଛି ତେବେ ଏହା କାହିଁକି କାମ କରିବ ନାହିଁ? ଠାକୁରଜୀ ଫସି ଯାଇଥିଲେ। ଠାକୁରଜୀ ବାହାରକୁ ଆସିଲେ। ସେ ବହୁତ ସୁନ୍ଦର ସୁନ୍ଦର ବାଳକ ଗୋପାଳଜୀଙ୍କୁ ଏକ ବାଙ୍ଗ ସହିତ ବୁଲିବାକୁ ଆସୁଥିବା ଦେଖିଲେ। ଠାକୁରଜୀ କହିଲା, ଦେଖ, ତୁମର ଭାବନା ହେତୁ ଆମେ ଯିବାକୁ ପ୍ରସ୍ତୁତ। ସେ ଗୋପାଳଜୀଙ୍କୁ ପଚାରିଥିଲେ ଯେ ସେ କିପରି ଓଡ଼ିଶା ଯିବେ। ଗୋପାଳଜୀ କହିଛନ୍ତି, ଯଦି ଆମେ ଯିବା ତେବେ ଆମେ କେବଳ ପାଦରେ ଯିବା। ତୁମେ ଆଗକୁ ଚାଲ, ଆମେ ପଛକୁ ଯିବା। ତୁମେ ଆମର ଗୋଡ଼ର ଶବ୍ଦ ଶୁଣିବାକୁ ଲାଗିବ। ଯଦି ତୁମେ ପଛକୁ ଚାହିଁବ ତେବେ ଆମେ ସେଠାରେ ଠିଆ ହେବୁ ଏବଂ ସେଠାରୁ ଆଗକୁ ଯିବୁ ନାହିଁ। ଏହି ସମସ୍ୟାର ସମାଧାନ ହେଲା। ଠାକୁରଜୀ ଭକ୍ତଙ୍କ ପଛେ ପଛେ ଗଲେ। ସେ ଗୋପାଳଜୀଙ୍କୁ ଖାଦ୍ୟ ଅର୍ପଣ କରି ଚାଲିଥିଲେ। ମୁଁ ଯେତେବେଳେ ମୋ ଗାଁ ପାଖରେ ପହଞ୍ଚିଲି, ସେତେବେଳେ ନୂପୁର ବାଜିବା ଶବ୍ଦ ବନ୍ଦ ହୋଇଯିବ। ଯେତେବେଳେ ଭକ୍ତ ପଛକୁ ଚାହିଁଲେ, ଠାକୁରଜୀ ସେଠାରେ ଠିଆ ହୋଇଥିଲେ। ଠାକୁରଜୀ କହିଛନ୍ତି, ବର୍ତ୍ତମାନ ମୁଁ ଏଠାରୁ ଅଧିକ ଯିବି ନାହିଁ, ତୁମେ ସମସ୍ତଙ୍କୁ ଡାକି ଏଠାକୁ ଆଣ। ସାକ୍ଷୀ ଗୋପାଳ ସେ ଗାଁକୁ ଦୌଡ଼ିଯାଇ ସମସ୍ତଙ୍କୁ ଡାକିଲେ ଯେ ଶ୍ରୀମନ୍ଦିରର ଠାକୁର ସାକ୍ଷ୍ୟ ଦେବାକୁ ଆସିଛନ୍ତି। ଗୋପାଳଜୀଙ୍କୁ ବ୍ୟକ୍ତିଗତ ଭାବରେ ଦେଖିବା ପାଇଁ ଜନତା ଏକତ୍ରିତ ହୋଇଥିଲେ। ସମସ୍ତ ପଞ୍ଚ ମଧ୍ୟ ସେଠାରେ ପହଞ୍ଚିଥିଲେ। ବର୍ତ୍ତମାନ ଠାକୁରଜୀଙ୍କୁ ଦେଖି ପୁରୁଣା ବ୍ରାହ୍ମଣ କିଛି କହିବାକୁ ସାହସ କଲେ ନାହିଁ। ଭକ୍ତଙ୍କ ଶବ୍ଦର ସୁରକ୍ଷା ପାଇଁ ଠାକୁରଜୀ ସମସ୍ତଙ୍କ ସାମ୍ନାରେ ସାକ୍ଷ୍ୟ ଦେଇଥିଲେ ଏବଂ ଏହାପରେ ଯୁବକ ଜଣକ ବିବାହ କରିଥିଲେ।